ଅବାଧରେ ଜଙ୍ଗଲରେ କାଠ କଟା ସାଙ୍ଗକୁ ବେଧଡ଼କ ଭାବେ ଚାଲିଛି କାଠ ବିକ୍ରି। ସବୁ ଜାଣି ବନ ବିଭାଗ ପାଲଟିଛି ସ୍ଥାଣୁ। ଗ୍ରାମବାସୀଙ୍କ ଅଭିଯୋଗ ମୁତାବକ ଜଙ୍ଗଲ ପ୍ରଶାସନ ପକ୍ଷରୁ ଚଢ଼ାଉ କରାଯାଇ ଚୋରା କାଠ ଜବତ ହେଲା। ହେଲେ ମାଫିଆ ଓ ବିଭାଗୀୟ କର୍ମଚାରୀଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଯୋଗୁଁ ଘଟଣାସ୍ଥଳରୁ ଚମ୍ପଟ ମାରିଲେ କାଠ ମାଫିଆ ଓ କଟାଳି। ହିନ୍ଦଳ ବନାଞ୍ଚଳ ଓ ଥାନା ଅନ୍ତର୍ଗତ ବାଉଁଶ ପୋଖରୀ ପଞ୍ଚାୟତର ନୂଆକଟ ଡିହସାଇ ଗ୍ରାମ ସନ୍ନିକଟ କାକୁଡ଼ି ଖୋଲ ଶାଳବଣ ଜଙ୍ଗଲରୁ ସ୍ଥାନୀୟ ଅଞ୍ଚଳର କାଠ ମାଫିଆ ଅବାଧରେ ମୂଲ୍ୟବାନ ଗଛ କାଟି ବିକ୍ରୟ କରି ମାଲାମାଲ ହେଉଥିବା ନେଇ ସ୍ଥାନୀୟ ଲୋକେ ଅଭିଯୋଗ କରିଥିଲେ। ଜଙ୍ଗଲକୁ ସୁରକ୍ଷା ପ୍ରଦାନ କରିବା ଲାଗି ସରକାର ବନ ବିଭାଗ କରି ସେଥିରେ ବଡ଼ ବଡ଼ ଅଫିସରଙ୍କୁ ନିଯୁକ୍ତି ଦେଇଛନ୍ତି। ହେଲେ ବନ ବିଭାଗର କିଛି କର୍ମଚାରୀ ନିଜ ସ୍ୱାର୍ଥ ଲୋଭରେ ଅନେକ ସମୟରେ ମାଫିଆଙ୍କ ସହ ମିଳିତ ଭାବେ ଜଙ୍ଗଲକୁ ଲୁଟ୍ କରୁଥିବା ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆମେ ଜଙ୍ଗଲ ପ୍ରାୟ 40-50 ବର୍ଷ ହେଲା ଜଗା ଚାଲିଛି। ପ୍ରାୟ ଗାଁର ପ୍ରତ୍ୟେକ ବ୍ୟକ୍ତି ଗାଁ ମୁଣ୍ଡରୁ ଜଣେ ମୁଣ୍ଡରୁ ଜଣେ ପ୍ରତ୍ୟେକ ଦିନ ଜଗା ଚାଲିଛି। ଆମେ ଦିନରେ ଜଗିକିନା ଆସିଲା ପରେ ସେ ରାତିରେ ଗଛ କାଟିବାରେ ଉଦ୍ୟମ କରୁଛନ୍ତି। ବନ ବିଭାଗ କିଛି ପଦକ୍ଷେପ ନେଲେ ନାହିଁ। କାଠ ସିଜିକିନା ନେଇଛନ୍ତି, ତାକୁ ଖବର କଲାକୁ କାଠ ଫୋନ୍ ମାଧ୍ୟମରେ ଯୋଗାଯୋଗ କଲାକୁ କାଠ ଆସିନା ସିଜ୍ କଲେ, କାଠ ସିଜ୍ କରି ନେଲେ। ଏପର୍ଯ୍ୟନ୍ତ ଗାଁରେ ପ୍ରଶ୍ନ ଉଠୁଛି କାଠ ସିଜ୍ କରି ନେଲେ କାଠ ଚୋରିବାଲାକୁ କୌଣସି ପଦକ୍ଷେପ ବନ ବିଭାଗ ନେଇନାହାନ୍ତି, କୌଣସି ତା ନାଁରେ ପଦକ୍ଷେପ କରିନାହାନ୍ତି। ଆମେ ଗ୍ରାମବାସୀ ଚାହୁଁ ଯେ ବନ ବିଭାଗର କୌଣସି କାଠ କାଠାଳି ସହିତ କିଛି ସମ୍ପର୍କ ଅଛି, କ'ଣ ପାଇଁ ସେ ପଦକ୍ଷେପ ନେଲେ ନାହିଁ? ଏଇଟା ଗୋଟେ ପଦକ୍ଷେପ ନେଲେ ଆମ ଗ୍ରାମବାସୀ ଉପକୃତ ହେବେ। ଏପରିକି ଜଙ୍ଗଲ ସୁରକ୍ଷାକୁ ଗୁରୁତ୍ୱ ଦେଇ ଡିଓସାଇ ଗ୍ରାମର ଗ୍ରାମବାସୀମାନେ ଆଜକୁ 50 ବର୍ଷରୁ ଉର୍ଦ୍ଧ୍ୱ ହେବ ପାଳି କରି ପ୍ରତ୍ୟହ ଜଙ୍ଗଲ ଜଗୁଥିଲେ ମଧ୍ୟ କାଠ ମାଫିଆମାନେ ସନ୍ଧ୍ୟା ପରେ ମେସିନ୍ ଲଗାଇ ଚତୁରତାର ସହ ମୂଲ୍ୟବାନ ଗଛ କାଟି ଅନ୍ୟତ୍ର ଚୋରାଚାଲାଣ କରୁଥିବା ନେଇ ଅଭିଯୋଗ ହୋଇଛି। ଆଜ୍ଞା, ଆମେ ପୂର୍ବରୁ ଆମ ବି ଛୁଟିଆ ହୋଇଥିଲୁ ଜଙ୍ଗଲ ଜଗେଇବା ଆମ ଜଙ୍ଗଲର ପ୍ରତି ଆମେ ବର୍ତ୍ତମାନ ରାଣ୍ଡି ଖଣ୍ଡେଇ ଆଇସୁଥା ଜଗି ଆସିଛୁ। ଏଣୁକରି ଲୋକମାନେ ଯେଉଁ କାଠ କାଟି ନେଉଛି ବଡ଼ ଦୁଃଖର କଥା, କିନ୍ତୁ କାଠଟାକୁ ଏତେ ବଡ଼ ଜଗିକିରି ଆମେ ନିଜ ଧନ ବି ଜଗୁନୁ ସେତିକି, କିନ୍ତୁ ଲୋକମାନେ ନେଉଛନ୍ତି। ଆମେ ବନ ବିଭାଗକୁ ଜଣେଇଲୁ, ସେ ଆସିକିରି କଲେ, ତା'ର କ'ଣ ପଦକ୍ଷେପ ନେଲେ କିନ୍ତୁ କିଛି ଆମେ ଶୁଣିପାରୁନି। ବହୁତ ମନ ଦୁଃଖ, କିନ୍ତୁ ଏତିକି ବହୁତ କେତେ କଷ୍ଟରେ ଜଗିଛୁ, କିନ୍ତୁ ଆମ ଗାଁ ଭୋକ ଉପାସରେ ଲୋକ ଯାଇକିରି ବି ଜଗିଛନ୍ତି। ଏହା ନେଉଛନ୍ତି ଆଜ୍ଞା, କ'ଣ ପଦକ୍ଷେପ ନେବେ କି ନେଉନାହାନ୍ତି କି କ'ଣ ଆମେ କିଛି ଜାଣିପାରୁନି। ଗ୍ରାମବାସୀଙ୍କ ନିକଟରୁ ଅଭିଯୋଗ ପାଇ ବନ ବିଭାଗ ପକ୍ଷରୁ ଗତ ଶୁକ୍ରବାର କନ୍ତାମିଲା ପଞ୍ଚାୟତ ଗୋହିରା ଛଡ଼ ଶାଳବଣି ସାହିରେ ଚଢ଼ାଉ କରାଯାଇ କାଠପଟା ଜବତ ହୋଇଥିଲା। ତେବେ ସିଲୁ ନାୟକ ନାମକ ଜଣେ ବ୍ୟକ୍ତି ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ କାଠ କଟାଳିମାନେ ମଧ୍ୟ ସେଠାରୁ ଚମ୍ପଟ ମାରିଥିଲେ। ଅପରପକ୍ଷରେ ଫେରାର କାଠ ମାଫିଆ ସିଲୁ ବିରୁଦ୍ଧରେ ବନ ବିଭାଗ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ପରିବର୍ତ୍ତେ ଘଣ୍ଟ ଘୋଡ଼ାଇ ଦିଆଯାଇଥିବାରୁ ଅଞ୍ଚଳବାସୀ ଏନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ହିନ୍ଦଳା ବନ ବିଭାଗକୁ ଯୋଗାଯୋଗ କରିବାରୁ ତାହା ସମ୍ଭବ ହୋଇପାରୁନଥିଲା। ତେବେ ଦେଖିବାକୁ ବାକି ରହିଲା ଜଙ୍ଗଲ ସୁରକ୍ଷା ପାଇଁ ଜଙ୍ଗଲ ପ୍ରଶାସନର ପରବର୍ତ୍ତୀ ପଦକ୍ଷେପ କ'ଣ ରହୁଛି। ହିନ୍ଦଳରୁ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, ଫ୍ରି ଟୁ ସ୍ପିକ୍, ଡଟ୍ ଇନ୍।